ସେଖେଣ୍ଡ କଣ୍ଟାଟି 60 ଟି କଣ ଛୋଟ ଘର ବୁଲି ଆସିଲେ କଣ କିଏ ମିନିଟ କଣ୍ଟା କଣ ଗୋଟିଏ ଛୋଟ ଘର କଣ ଆଗକୁ ଯାଏ କଣ ଛୋଟ ଘର ଆଗକୁ ଯାଏ ହେଲା ବୁଝି ପାଇଲ 1 ମିନିଟ କେତେ ସେକେন্ড 60 ସେକେন্ড 1 ମିନିଟ 60 ସେକେন্ড ନାହିଁ ଝିଅ 1 ମିନିଟ 60 ସେକେন্ড କେତେ ସେକେন্ড 60 ସେକେন্ড ଇଆଡେ ଦେଖ ହେଲା ତାପରେ 1 ଘଣ୍ଟା 60 ମିନିଟ କେତେ 1 ଘଣ୍ଟା 60 ମିନିଟ ହଁ ତାପରେ ମୁଁ 50 ଘଣ୍ଟା ତାପରେ ତମେ କହିବ ହେଲା କେତେଟା ବାଜିଲା କହିବ କହିବ ସମସ୍ତେ ଦେଖୁ ତ ଘଣ୍ଟାକୁ ହଁ କେତେଟା ବାଜିଲା କହିବ କେତେଟା ହେଇଛି କହିଲ ବୁଝିଲା କେତେ ଟାଇମ ହେଇଛି ଗୋଟେ ନାହିଁ ଏଇନା ଆମେ ଟାଇମ ଜାଣିବା ଆମେ ବାଜିଛି 9ଟା କେତେ 9ଟା କେତେ ହେଇଛି 9ଟା 5 କେତେ ହେଇଛି 9ଟା 5 ହେଲା ଏଇଠି ଆସିଲେ କେତେ ହବ 5 ହେଲା ହିସାବ କର ଏଇଠି ହେଲେ 5 ହେଲା ତାପରେ ଏଇଠି ଆସିଲେ କେତେ 10 ଏଇଠି ଆଇଲେ କେତେ ହବ 15 ଏଇଠି ଆସିଲେ କେତେ ହବ 20 ଏଇଠି ଆସିଲେ କେତେ ହବ 25 ଏଇଠି ଆସିଲେ 35 ଏଇଠି ଆସିଲେ 40 ଏଇଠି ଆସିଲେ ଏଇଠି ଆସିଲେ 45 କେତେ 50 ଏଇଠି ଆସିଲେ 55 ଏଇଠି ଆସିଲେ 60 ନାଇଁ କି ବୁଝିହେଲା ଜାଣିଲ ଟାଇମ ସେକେଣ୍ଡ କଣଟା ମିନିଟ କଣଟା ଘଣ୍ଟା କଣ ଜାଣିଲ ଟାଇମ ଜାଣିଲ ହଉ ମୁଁ ୟାକୁ କହିବି କେତେଟା ବାଜିଛି ହେଲା କହିବ ସମସ୍ତେ